ପନିକି ହାଣିବି, ଯାହା ବି ହଉ। ମୋତେ ପନିକିଟା ଭାଙ୍ଗି ଯାଇଥିଲା, ମୁଁ କହୁଥିଲି ନା ସେଦିନଠୁ। ତ ପନିକି ଆଣିବା ପାଇଁ ଯାଇଥିଲି। ଏଇଟା ହେଉଛି 1 ନମ୍ବର ମାର୍କେଟ। ଯିଏ ବି ଭୁବନେଶ୍ୱର ଆସିଥିବେ, ଜାଣିଥିବେ ସିଓର। ତ ଏଇଟା ହେଉଛି ରାଜଧାନୀର ଦୈନିକ 1 ନମ୍ବର ମାର୍କେଟ। ମୁଁ ଯାଇକି ସେଠି ସବୁ ବହୁତ ସାରା ଜିନିଷ ଥିଲା, ମୁଁ କିଛିଟା ଜିନିଷ କିଣିକି ଆଣିଲି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଇଟା ପୁଣି ନୂଆ ହେଇଯାଇଛି, ମା ଟାଇଲ୍ସ ପକାଇ ଦେଇଛନ୍ତି। ଏଇଟା ଆଗରୁ ମାନେ ଏମିତି ରାସ୍ତା ଥିଲା, ଟାଇଲ୍ସ ପକାଇ ଦେଇଛନ୍ତି। ତାପରେ ଏଇଠି ପରିବା, ତାପରେ ଆମର ଏଣ୍ଟ୍ରି ହେଲା ପରିବା ମାର୍କେଟକୁ। କେତେ ସୁନ୍ଦର ସୁନ୍ଦର ଗୋଲ ଗୋଲ ନାଲି ନାଲି ଟମାଟୋ, ଜହ୍ନି, କେତେ ସବୁ ପରିବା। ମୋତେ ତ ପରିବା ଦେଖିଲେ ବହୁତ ଖୁସି ଲାଗେ, ଆଉ ମୁଁ ସେଥିପାଇଁ କେତେ ସାରା ପରିବା କିଣିକି ନେଇ ଆସିଛି। ଆଉ ଏମିତି ହାତରେ ବ୍ୟାଗ୍ଟାକୁ ମୁଁ ପୂରେଇ ଦିଏ ଏମିତି ହାତରେ, ଜରି ପଲିଥିନ୍ ହେଲେ। ତାପରେ ବ୍ୟାଗ୍ରେ ବି ବ୍ୟାଗ୍ ପରିବା, ହାତରେ ବି ହାତାଏ ପରିବା। ତାପରେ ମୁଁ ଆଜି ଅଟୋରେ ଆଗରେ ବସିକି ଆସିଥିଲି, ପୁରା ଭିଉଟାକୁ ପୁରା ବଢ଼ିଆ ସେ କ୍ୟାପଚର୍ କରି କରିବା। ତାପରେ ଏପଟେ ଆସିଲା ବେଳକୁ ଗୁରୁଦ୍ୱାର ପାଖରେ ଆଜି ପୁରା କ'ଣ ସଜା ହେଇଥିଲା, କାହାର ବୋଧେ ଗୋଟେ ରିସେପ୍ସନ୍ କି ମ୍ୟାରେଜ୍ ଫ୍ୟାରେଜ୍ ଥିବ। ତ ବହୁତ ସୁନ୍ଦର ସଜା ହେଇଥିଲା, ଦେଖିପାରୁଥିବେ, ପୁରା ପିଙ୍କ, ବ୍ଲୁ, ଗ୍ରୀନ୍, ଯାହା ବି ହଉ। ତାପରେ ଏଇ 2ଟା ଜାଲି ଆଣିଥିଲି, ତା ସହିତ ଏଇଟା ଛଣାଟା ଆଣିଥିଲି, ପାଣି ଛଣା। ଏଇ ପନିକିଟା ଆଣିଥିଲି। ଦେଖନ୍ତୁ, ଭଲ ହେଇଛି ନା ପନିକିଟା? ମୁଁ ତ ଜାଣିନି, ଯାହା ବି ହଉ। ତାପରେ ଗାଜର ଆଣିଥିଲି 10 ଟଙ୍କାରେ, ବାଇଗଣ 40 ଟଙ୍କାରେ ଆଣିଥିଲି, କେଡ଼େ ବଡ଼ ବଡ଼ ବାଇଗଣ। ଆଉ ଏଇ ଆମ୍ବଟା ନା 15 ଟଙ୍କା କିଲେ ନେଇ ଆସିଛି ମୁଁ। କଞ୍ଚା ଖାଇବି, ତାକୁ ଛେଚିକି ଖାଇବି, ତରକାରୀ କରିକି ଖାଇବି। ଆଉ ବିଟ୍ ବି ଆଣିଥିଲି, ଆଉ କାକୁଡ଼ି ଆଣିଥିଲି, ଲାଉ। ଆଜି ମୋ ସହିତ ଗୋଟେ ସ୍କାମ୍ ହେଇଯାଇଛି। ଆଳୁ ବି ଆଣିଥିଲି 5 କିଲେ, ଟମାଟୋ ଦେଢ଼ କିଲେ, ଆଉ ପୋଇ ଆଣିଥିଲି 2 କିଲେ, ସରି କିଲେ। 2 କିଲେ ଆଣି କ'ଣ କରିବି ଭାଇ? ତାପରେ ଏଇ ସ୍କାମ୍ଟା ହେଉଛି, କେତେ ସାରା ପତ୍ର ବାହାରିଗଲା, ଭଲ ପତ୍ର ନୁହେଁ, ସବୁ ଖରାପ।